ଆମର ବାବା ସବୁକିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ ଥିବା ମହିମା ଅଲେଖ ଧର୍ମର ସତ୍ୟ ସନାତନ ମହିମା ଅଲେଖ ଟୁଙ୍ଗିରେ ଆମେ ଭେଟିଥିଲୁ ଛୁଆ ବାବାଙ୍କୁ। ବାବା ନୂଆ କୋରୁଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରୁ ବାବା ନନ୍ଦକିଶୋର ଦାସଙ୍କ ନିକଟରେ ଆଶ୍ରିତ ହୋଇ ଗୃହ ପରିତ୍ୟାଗ କରି ଅଲେଖ ଧର୍ମର ପ୍ରଚାର କରୁଥିବା ବେଳେ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପ୍ରସିଦ୍ଧ ଜୋରନ୍ଦା ଗାଦିଠାରେ ବକଳ ଧାରଣ କରିଛନ୍ତି। ଏହି ଧର୍ମର ବିଶେଷତ୍ୱ ହେଉଛି ଧର୍ମାବଲମ୍ବୀମାନେ ଗୋଟିଏ ଗ୍ରାମରେ ଗୋଟିଏ ରାତି ଓ ଗୋଟିଏ ଘରୁ ଗୋଟିଏ ମୁଠି ଭିକ୍ଷା ଗ୍ରହଣ କରି ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଜୋରନ୍ଦା ଗାଦି ମହିମା ପ୍ରଭୁଙ୍କର ଗୋଟେ ଧାମ, ଆଉ ସେ ଧାମରେ ସମସ୍ତ ଜଗତ ଭଗବାନ ଉପସ୍ଥିତ ହୋଇ ବହୁ ପରିମାଣରେ ଘୃତ ଆହୁତି ଘୃତ ପ୍ରଜ୍ୱଳନ କରାଯାଇଥାଏ, ଯାହାକି ପ୍ରଦୂଷଣ ମୁକ୍ତ ହେବା ପାଇଁ ଆଉ ସଂସାର ପାଇଁ ମଙ୍ଗଳ କାମନା କରିଥାନ୍ତି ପ୍ରଭୁ ପରମାତ୍ମାକୁ। ଯଜ୍ଞ ଯଜ୍ଞ ଦ୍ୱାରା ଆଉ ଇଏ ସୃଷ୍ଟି ତିଆରି ହୋଇଛି, ଏହି ଯଜ୍ଞ ଦ୍ୱାରା ମଧ୍ୟ ପାଳନ ହେଉଛି, ପ୍ରଭୁ ପରମାତ୍ମାକୁ ଉପାସନା କରନ୍ତି, ଜଣାଣ କରନ୍ତି, ପ୍ରଭୁ ବିଶ୍ୱର ଶାନ୍ତି ହେଉ, ବିଶ୍ୱ ଶାନ୍ତପୂର୍ଣ୍ଣ ହେଉ, ଶସ୍ୟପୂର୍ଣ୍ଣ ହେଉ, ଶ୍ୟାମଳାପୂର୍ଣ୍ଣ ହେଉ, ସମସ୍ତ ନରନାରୀ ପ୍ରାଣୀ ଜଗତ ଶାନ୍ତି ଲାଭ କରନ୍ତୁ ବୋଲି ଏସବୁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି ସାଧୁମାନେ ସନ୍ଥମାନେ। ଜଗତ ଭଗତ ସମସ୍ତେ ଏକ ସମ୍ମିଳିତ ହୋଇ ମହିମା ଜୋରନ୍ଦା ଗାଦି ମହିମା ଧାମରେ ଆଉ ପ୍ରତି ବାର୍ଷିକ ଏହିପରି ଉତ୍ସବ କରାଯାଇଥାଏ, ଯଜ୍ଞ କରାଯାଇଥାଏ, ଧୂନି କରାଯାଇଥାଏ, ବହୁ ପରିମାଣରେ ଘୃତ ଆହୁତି କରାଯାଇଥାଏ, ସମସ୍ତ ପ୍ରାଣୀ ବା ନରନାରୀମାନଙ୍କୁ ପ୍ରଭୁଙ୍କର ପ୍ରସାଦ ବଣ୍ଟନ କରାଯାଇଥାଏ। ସେ ଜାଗାରେ ସମସ୍ତେ ଏକ ବ୍ରହ୍ମ ଏକ ଚିତ୍ତ ଏକ ସ୍ମରଣରେ ଏକ ଧାରରେ ସେହି ପ୍ରଭୁ ପରମାତ୍ମାଙ୍କୁ ପ୍ରାର୍ଥନା କରିଥାନ୍ତି। ଏହାର ଉତ୍ପତ୍ତି କୈଳାସ ପର୍ବତରୁ ହୋଇଥିବା ବେଳେ ଏବେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗ୍ରାମରେ ଜୋରନ୍ଦା ଗାଦି ଭାବରେ ପରିଚିତ ମୁଖ୍ୟ ଗାଦି ବୋଲି ମହିମା ଧର୍ମାବଲମ୍ବୀମାନେ ମତ ପ୍ରକାଶ କରନ୍ତି। ଆଶ୍ରମରେ ବାବାଙ୍କୁ ତ ଆମେ ଛୋଟବେଳଠାରୁ ବାବାଙ୍କ ସାଙ୍ଗରେ ପରିଚିତ, ସବୁ ଦୁଃଖ ସୁଖରେ ବାବାଙ୍କ କତିକି ଆସି ଆମ ବାବାଙ୍କ ପାଖରେ ଜଣାଉ ଦୁଃଖ, ସେ ଦୁଃଖ ନିବାରଣ କରିବା ବହୁତ ବାର ବି ଆମର ଉଦାହରଣ ରହିଛି। ଭକ୍ତ ଏ ଅଞ୍ଚଳର ଆମର ନିହାତି କଟକ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକ ଆସିକି ବାବାଙ୍କ ପାଖରେ ଆଶ୍ରିତ ହୁଅନ୍ତି। ମୋର ପରମ୍ପରାରୁ ବାପା ଥିଲେ ଏଇ ଅଲେଖ ଧର୍ମ ଆଶ୍ରିତ, ତା'ପରଠୁ ଆମେମାନେ ବି ସେଇଥିରେ ଅଛୁ ଆଉ। ମୁଁ ଯେତେବେଳେ ବାବାଙ୍କ ପାଖକୁ ଆସିଲି ମୋ ପାଖରେ ସେତେବେଳେ କିଛି ବି ନଥିଲା, ଏଇ ବାବାଙ୍କ ଆସିବା ଦ୍ୱାରା ତାଙ୍କ ଆଶୀର୍ବାଦରୁ ମୁଁ ଆଜ୍ଞା ସବୁକିଛି ପାଇଛି ଆଉ। ଏହି ବାବାମାନଙ୍କର ପ୍ରଚେଷ୍ଟାରେ ଅନେକ ପ୍ରକାରର ଫଳ ଫୁଲ ଓ ଔଷଧୀୟ ବୃକ୍ଷରୋପଣ କରି ସଫଳତା ପାଇଥିବା ସହ କଟକ ଜିଲ୍ଲାପାଳଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହି ଧର୍ମାବଲମ୍ବୀମାନେ ବୁଲି ବୁଲି ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରାଇବା ସହ ଶ୍ରଦ୍ଧାଳୁଙ୍କର ମଙ୍ଗଳ କାମନା କରିଥାନ୍ତି। ସାଲେପୁର ଅଭିଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।